ଭାଇମାନେ, ଆଜି ଏଠି କାହିଁକି ଏକାଠି ହେଇଥିଲେ ମା ଉଗ୍ରତାରାଙ୍କ ପୀଠରେ? ଆଜି ଆମେ ଟାଙ୍ଗି ବ୍ଲକର 26ଟି ପଞ୍ଚାୟତର ପ୍ରାୟତଃ ୱାର୍ଡ଼ ମେମ୍ବର ସଭ୍ୟ ଏବଂ ସଭ୍ୟାମାନେ ଉପସ୍ଥିତ ଥିଲୁ। କାହିଁକିନା ଗତ କିଛି ଦିନ ହେଲା ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ସରପଞ୍ଚଙ୍କର ଦରମା ଏବଂ ନୋମିନିମାନଙ୍କର ଦରମା ବୃଦ୍ଧି କରାଗଲା ଏବଂ ନାୟବ ସରପଞ୍ଚଙ୍କ ଦରମା ବୃଦ୍ଧି କରାଗଲା, ଏଇଟା ଖୁସିର ବିଷୟ। କିନ୍ତୁ ୱାର୍ଡ଼ ମେମ୍ବର ପ୍ରତି ସେମାନଙ୍କର କୌଣସି ଦୃଷ୍ଟି ରହିଲା ନାହିଁ ଏବଂ ପୂର୍ବରୁ ୱାର୍ଡ଼ ମେମ୍ବର ମାନେ ଆମକୁ ସରପଞ୍ଚ ଭାଇମାନେ ଜଣାଇଥିଲେ, ଅବଗତ କରାଇଥିଲେ ଯେ ଆପଣମାନଙ୍କର ଦରମା 5000 ପର୍ଯ୍ୟନ୍ତ ରହିବ। କିନ୍ତୁ ୱାର୍ଡ଼ ମେମ୍ବର ଭାଇମାନଙ୍କର ଦରମା ବର୍ତ୍ତମାନ 480ରେ ରହିଲା। ଏହାକୁ ନେଇକି ଆମେ ଏକ ସଂଗଠନ ଗଠନ କଲୁ ଟାଙ୍ଗି ବ୍ଲକରେ ଏବଂ ଖୋର୍ଦ୍ଧା ବ୍ଲକରେ, ସମଗ୍ର ଓଡ଼ିଶାରେ ଟୋଟାଲି 314 ବ୍ଲକରେ ଆମର ୱାର୍ଡ଼ ମେମ୍ବର ସଂଗଠନ ତିଆରି କରାଗଲା। ଆଗକୁ ଆମର ଦାବି ରହିବ ଏ ସରକାରଙ୍କ ପ୍ରତି ଯେ ଆମର କିଭଳି ଭାବେ ମାସିକ ଦରମା 4000 କରାଯାଉ ଏବଂ ତା ସହିତ ପଞ୍ଚାୟତରେ ଆମମାନଙ୍କର ଭୂମିକା ନିହାତି ଭାବେ ରହିବା ଦରକାର। କୌଣସି ବି କାମ କାର୍ଯ୍ୟ ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ହେବା ନିହାତି ଆବଶ୍ୟକ। ଏହା ଆମର ଦାବି ଏବଂ ସରକାରଙ୍କୁ ଏହା ଆମର ଅନୁରୋଧ, ଆମ ଦାବି ପୂରଣ କରନ୍ତୁ।